ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ରାଉଳ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କୁକୁଡ଼ା ଦେଖାଉଛି, ଅଥଚ ମୁଁ ଆମର ଇଣ୍ଟିଗ୍ରେଟେଡ୍ ଫାର୍ମ ଉପରେ କଥା ହେଉଛି। ଯଦି ଆପଣଙ୍କର ଇଣ୍ଟରେଷ୍ଟେଡ୍ ଥିବ, ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହା କହି ରଖିବାକୁ ଚାହେଁ, ଯଦି ଆପଣଙ୍କର କିଛି ଜାଗା ଅଛି, ଯଦି ଆପଣଙ୍କର କିଛି ଜାଗା ଅଛି ଯେ ଏକରେ 1.5 ଏକର ଜାଗା ଅଛି, ତେବେ ଆପଣ, ମୋ କହିବା ମତଲବ ଯେ ଇଣ୍ଟିଗ୍ରେଟେଡ୍ ଫାର୍ମ କରନ୍ତୁ। ଇଣ୍ଟିଗ୍ରେଟେଡ୍ ଫାର୍ମ କରିବା ଦ୍ୱାରା ଆମର କି ଲାଭ ହେଇଥାଏ? ଇଣ୍ଟିଗ୍ରେଟେଡ୍ ଫାର୍ମ କରିବା ଦ୍ୱାରା ଆମର ଅନେକ ପ୍ରକାର ଲାଭ ହେଇଥାଏ। ଦେଖନ୍ତୁ, ଯଦି ଆମେ କିଛି ଜାଗାରେ ଗୋଟେ ଗାଡ଼ିଆଟେ ବା ପୋଖରୀଟେ ଖୋଳୁଛୁ, କିଛି ପରିମାଣ ପୋଖରୀରେ ମାଛ ଛାଡ଼ୁଛୁ, ମାଛକୁ ଦାନା ଦେବାକୁ ପଡ଼ୁଛି, ଯେଉଁଟାକି ଆମର ଲାଭ କମେଇଥାଏ। ଯଦି ଆମେ କୁକୁଡ଼ା ପାଳନ କରୁଛୁ, ତେବେ କୁକୁଡ଼ା ପାଳନରେ ଆମର ଲାଭ ଯାହା ହେଇଛି, ତାକୁ ମାଛ ଚାଷରେ ଆମେ ମେକଅପ୍ କରିପାରୁଛୁ। କ'ଣ? ଯଦି ଆପଣ କୁକୁଡ଼ା ଚାଷ କରୁଛନ୍ତି, କୁକୁଡ଼ାକୁ ଦାନା ଖାଇବାକୁ ଦେଉଛନ୍ତି, ତାକୁ କୁକୁଡ଼ା ଚାଷରେ ଯେଉଁ ଦାନା ଖାଇବାକୁ ଦେଲେ ଆପଣ, ସେ ଦାନାଟା କ'ଣ ହେଉଛି, ତାଙ୍କର ଝାଡ଼ା ବାଟେ କିଛି ୱେଷ୍ଟେଜ୍ ହେଉଛି। ଯେଉଁଟା ୱେଷ୍ଟେଜ୍ ହେଉଛି, ସେ ଝାଡ଼ାକୁ ମାଛ ମଧ୍ୟ ତାକୁ ପୋଖରୀରେ ପକାଇବେ, ମାଛ ଖାଇକି ବଢ଼ିବେ। ମାଛର ଆବଶ୍ୟକତା ନାହିଁ ଦାନା ଦେବା। ତେଣୁ ସେଥିପାଇଁ କହିଛି ଯେ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମ କଲେ ଆମର କି ଲାଭ ହେଇଥାଏ। ଯଦି ଆମେ ଛେଳି ପାଳନ କରୁଛୁ ବା ଛେଳି ପାଳନ କରିବାକୁ ଇଚ୍ଛା ଅଛି, ମୁଁ ତେବେ ଭାଇମାନଙ୍କୁ କହିବି, ଯଦି ଛେଳି ପାଳନ କରିବାକୁ ଇଚ୍ଛା ଅଛି, କରନ୍ତୁ। କିନ୍ତୁ ଛେଳି ପାଳନ କରିବା ଦ୍ୱାରା ଆମର କ'ଣ ହେଇଥାଏ ନା, ଆମ ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ ଆମମାନଙ୍କର ସକ୍ଷମ ନଥାଏ। ଆମେ ଗୋଟେ କାର୍ଯ୍ୟ କରୁଛୁ, ସେଥିରୁ ନିବୃତ୍ତ ରହିକି ଆମେ ଛେଳି ପାଳନ ଭିତରକୁ ଆସିବା ପାଇଁ ଚାହୁଁଛୁ, କିନ୍ତୁ ଅଥଚ ଆମେ କରିପାରୁନୁ। କାରଣ ଆମ ପାଖରେ ଆମ ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ କିଛି ଆର୍ଥିକର ଆବଶ୍ୟକତା ଅଛି, ଯେଉଁ ଅର୍ଥଟା ଆମକୁ କୁକୁଡ଼ା ପାଳନରୁ ମିଳିପାରିବ, କୁକୁଡ଼ା ପାଳନ ଦ୍ୱାରା ମିଳିପାରିବ। ଏବଂ କୁକୁଡ଼ାକୁ ଆପଣ କ'ଣ କରିବେ ନା, କୁକୁଡ଼ା ଆପଣ 100 କୁକୁଡ଼ା ଯଦି ଆପଣ ପାଳନ କରୁଛନ୍ତି, ତେବେ 100 କୁକୁଡ଼ାର ଅତି କମ୍ର ଅତି ଲସ୍ ସିଜିନ୍ ହେଲେ ବି ଆପଣ 2000 ଟଙ୍କା ପାଇବେ। ଯଦି ଆପଣଙ୍କର ବାହାଘର ସିଜିନ୍ ଟାଇମ୍ ହେଇଯାଉଛି, ତେବେ ଆପଣ 3-4 ହଜାର, 5000 ଟଙ୍କା ମଧ୍ୟ ରୋଜଗାର କରିପାରିବେ 100 କୁକୁଡ଼ାରେ। ଯଦି କୁକୁଡ଼ାକୁ ଛୁଆ ଭଲ ଚିଆଁ କିଣୁଛନ୍ତି ଆଉ ଭଲ ଦାନା ମେଣ୍ଟେନ୍ କରୁଛନ୍ତି। କୁକୁଡ଼ା ଚିଆଁ ଯେ ପକାଉଛନ୍ତି ଭଲ, କିନ୍ତୁ ଦାନା କିଣିଲା ବେଳକୁ ବସ୍ତାଟେ ଅଧିକା ହେଇଯାଉଛି। ଜଣେ ନେଉଛି 1800, ଜଣେ 2000, ଜଣେ ନେଉଛି 1600। ଆପଣ କ'ଣ କରୁଛନ୍ତି ନା, 1600 ଟଙ୍କିଆ, 1800 ଟଙ୍କିଆ ଦାନା ଆଣିକି ଦେଉଛନ୍ତି, ଯାହାଦ୍ୱାରା କ'ଣ ହେଉଛି, କୁକୁଡ଼ାଙ୍କୁ ଭିଟାମିନ୍ ବଡ଼ିରେ ସର୍ଟ ହେଉଛି। ଅଧିକ ଖାଉଛନ୍ତି ସିନା, ବଡ଼ିରେ ଦାନା ସର୍ଟ ହେଉଛି, ପୋଲିଓ ରୋଗ ହେଉଛି ବା ଅନ୍ୟାନ୍ୟ କିଛି ରୋଗର ସାଇଡ଼୍ ଇଫେକ୍ଟ ଦ୍ୱାରା କୁକୁଡ଼ା ଚିଆଁ କିଛି ମରିଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ଲସ୍ ହେଉଛି। ସେଥିପାଇଁ କହିଲି, ଆପଣ କ୍ୱାଲିଟି ଜିନିଷ ଦିଅନ୍ତୁ, ବିଲକୁଲ ବି ମରିବେ ନାହିଁ। ସେମିତି ମୋର୍ଟାଲିଟି 4-5% ରହିବେ, ଆପଣ କିଛି ଭାବିବାର ନାହିଁ। ସେଇଟା କେଉଁଠି ଚାରିଟା ତିନିଟା ମରିବେ, କେଉଁଠି ଦୁଇ, କେବେ କେବେ ବି ମରିବେ ନାହିଁ। କେବେ କେବେ ଚାରିଟା ତିନିଟା ମରିବେ, କେଉଁଠି ଗୋଟେ ଦୁଇଟା ଯିବେ। କିନ୍ତୁ ଆପଣ ଭଲ କ୍ୱାଲିଟି ଦାନା ଦିଅନ୍ତୁ, ଆପଣଙ୍କର ମେଡ଼ିସିନ କମ୍ ଖର୍ଚ୍ଚ ହେବ, ମେଣ୍ଟେନାନ୍ସ କମ୍ ଲାଗିବ, ତେବେ ଆପଣ ମଧ୍ୟ ଭଲ ରେଜଲ୍ଟ ମଧ୍ୟ ପାଇପାରିବେ ଆଉ ସେଥିରୁ ମଧ୍ୟ ଆପଣ ଦୁଇ ପଇସା କମେଇ ପାରିବେ। ଏସବୁ ଜିନିଷ ହେବ। ଆଉ ଛୁଆକୁ ଯେତେ ଯତ୍ନରେ ରଖିବେ, ତାକୁ ପ୍ୟୁରିଫାଏ ପାଣି, ଅର୍ଥାତ୍ ଆପଣ ଟ୍ୟୁବୱେଲ୍ ପାଣି ଦେଇପାରିବେ। ପୋଖରୀ ପାଣି ଦେବେ ଯଦି, ମାସେ ଦେଢ଼ ମାସ ପରେ ତାକୁ ଧୀରେ ଧୀରେ ଆଟାଚମେଣ୍ଟ କରି ପୋଖରୀ, ଯଦି ଆପଣଙ୍କର ସୁବିଧା ନଥିବ, ପୋଖରୀ ପାଣି ଦେଇପାରିବେ। କିନ୍ତୁ ଯଦି ସୁବିଧା ଅଛି ତ ଟ୍ୟୁବୱେଲ୍ ପାଣି ଦିଅନ୍ତୁ, କିଛି ଅସୁବିଧା ନାହିଁ। ନହେଲେ ଏଇ ଯେଉଁ ଆମର ସପ୍ଲାଇ ପାଣି ଆସୁଛି, ଦିଅନ୍ତୁ। ତାକୁ ତାର ଟାଇମ୍ରେ ମେଡ଼ିସିନ ଦିଅନ୍ତୁ, ତାକୁ ଖାଇବା ଟାଇମ୍ରେ ଦିଅନ୍ତୁ, ପାଣି ସଫିସିଏଣ୍ଟ ଦିଅନ୍ତୁ, ଦାନା ଫୁଲ୍ କରି ସବୁବେଳେ ରଖନ୍ତୁ। 100 କୁକୁଡ଼ା ଆଠଟା ଦାନା ଖାଇବେ। ଆପଣ ଭାବି ନିଅନ୍ତୁ, ସେ ଆଠଟା ଦାନା ଆପଣ ଆଟ୍ ଆ ଟାଇମ୍, କିଛି ଓଜନ ବାଜନ କିଛି କରିବା ଦରକାର ନାହିଁ। ଆପଣ ଟ୍ରେରେ ହିଁ ଦେବେ, ପୁରା ଟ୍ରେ ଫୁଲ୍ କରି ରଖିବେ। ଦେଖନ୍ତୁ, ସେ ଟ୍ରେରେ ଅଛି, ଖାଇକି ବସିଛନ୍ତି, ତାଙ୍କର ଶୋଇଛନ୍ତି ସବୁ ଖାଇକି। ପୁଣି ଭୋକ ଲାଗିଲେ ଉଠିକି ଖାଇବେ। କେବେ ଭୟ କରିବେନି ଯେ ମୋ ଟ୍ରେରେ ଦାନା ଦେଉଛି ଯେ ସେମାନେ ଅଧିକ ଖାଇ ଦେଉଛନ୍ତି ଆଉ ସେ ନଷ୍ଟ ହେଇଯାଉଛି। କିନ୍ତୁ କେବେ ସେ ଜିନିଷ ନୁହଁ। ଆପଣ ଦୁଇ ଗୋଟେ କୁକୁଡ଼ା 4 କେଜି ଦାନା ଖାଇବ, 2 କେଜି ବଢ଼ିବ। ଇଏ ତା ସିଷ୍ଟମ୍। ଆପଣ 100 କୁକୁଡ଼ା ମାନେ ଆଠଟା ବସ୍ତା, ଅର୍ଥାତ୍ 4 କୁଇଣ୍ଟାଲ ଦାନା ସେ ଖାଇବ, 2 କେଜି ପର୍ଯ୍ୟନ୍ତ ବଢ଼ିବ। ଇଏ ହେଉଛି ତା ସିଷ୍ଟମ୍। ଆଉ ଏତିକି ଖାଇବ, ଏତିକି ଖର୍ଚ୍ଚ ମୁଁ ଆପଣଙ୍କୁ ପୁରା କହିଲି ଯେ ଆପଣ, ମୁଁ ଏବେ ପକେଇଛି ଆପଣଙ୍କୁ ପୁରା ଭିଡ଼ିଓଟି, ଆପଣ ସମ୍ପୂର୍ଣ୍ଣ ଦେଖିବେ, ସବୁଦିନ ଦେଖିବେ। ମୁଁ ଆପଣଙ୍କୁ କହୁଛି, ଏଇ ଭିଡ଼ିଓଟି ଏବଂ ଲଙ୍ଗ୍ ହେବ ଏଥିପାଇଁ କି ଆପଣ ଇଣ୍ଟିଗ୍ରେଟେଡ଼ ଫାର୍ମ ଉପରେ କଥା ହେଉଛି ବୋଲି ଯେ ଇଣ୍ଟିଗ୍ରେଟେଡ଼ ଫାର୍ମରେ ଆମର ଲାଭ ହେଇଥାଏ। ଏ ଯେଉଁ ମଳତ୍ୟାଗ କଲେ, ୟାକୁ କ'ଣ କରିବେ? ଗୋଟେ ଜାଗାରେ ନେଇକି ରଖିଦେବେ, 15-20 ଦିନ ଖଣ୍ଡେ ରଖିଦେବେ, ତା'ର ଗ୍ୟାସ୍ଟା ଉଡ଼ିଯିବ। ତାପରେ ତାକୁ ନେଇକି ପୋଖରୀରେ ପକାଇଦେବେ। ପୋଖରୀ ଗୋଟେ ଜାଗାରେ ପକାଇବେନି, ଏକାଥର ଯେତେବେଳେ ପକାଇବେ ତାକୁ ଏକାଥର ମଳଟାକୁ ଦୁଇ ଚାରି ଭାଗରେ ବିଭକ୍ତ କରିକି ତାକୁ ଥରେ ଥରେ କରିକି ପୋଖରୀର ଚାରିଆଡ଼େ ପକାଇବେ, ଯାହାଦ୍ୱାରା ମାଛ ମଧ୍ୟ ଆପଣଙ୍କର ଦାନା ଦେବାକୁ ପଡ଼ିବ ନାହିଁ, ମାଛ ବଢ଼ିବେ। ଯଦି ଆପଣ ଛେଳି ପାଳନ କରୁଛନ୍ତି, ତେବେ ଆପଣ ଫ୍ୟାମିଲି ମେଣ୍ଟେନ୍ କରିପାରୁନାହାନ୍ତି, ତେବେ ୟାଦେହରୁ ଯେଉଁ ଖର୍ଚ୍ଚଟା ଆପଣଙ୍କର ମାସିକ ବାହାରିଲା, 200-300 କୁକୁଡ଼ାରୁ ବାହାରିଲା, ଆପଣ ଫ୍ୟାମିଲି ମେଣ୍ଟେନ୍ କରିପାରିବେ, ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ, ସବୁ ଜିନିଷ କରିପାରିବେ। ତ ଜିନିଷ ଯଦି ଆମେ କଲର୍ ବାର୍ଡ଼ ପକାଉଛନ୍ତି, ଯଦି ବ୍ରଏଲର୍ ପକାଉଛନ୍ତି ତେବେ ଲାଭ ଅଛି, କିନ୍ତୁ କଲର୍ ବାର୍ଡ଼ରେ ନା, ବ୍ରଏଲର୍ ଆଉ କଲର୍ ବାର୍ଡ଼ ଭିତରେ ଡିଫରେନ୍ସ ଏଇଆ ଯେ ଇଏ ଅଧିକ ଦିନରେ ଆମକୁ ବେନିଫିଟ୍ ଦେବ, ସିଏ ଆମକୁ କମ୍ ଦିନରେ ବେନିଫିଟ୍ ଦେବ। କିନ୍ତୁ ବ୍ରଏଲର୍ର କମ୍ପାନୀ ରେଟ୍ କରୁଛି, ବ୍ରଏଲର୍ଟା କମ୍ପାନୀ ରେଟ୍ କରୁଛି। ତା'ର ପ୍ରତିଦିନ ପେପର୍ ହେଉ କିମ୍ବା କୌଣସି ଜାଗା ତା'ର ପେପର୍ରେ ରେଟ୍ ବାହାରୁଛି। କିନ୍ତୁ ଆପଣ ଯଦି କଲର୍ ବାର୍ଡ଼ କରୁଛନ୍ତି, ସେଇଟା କମ୍ପାନୀ ରେଟ୍ ନୁହଁ, ସେଇଟା ଆପଣ ନିଜସ୍ୱ ରେଟ୍ ହେବ, କାରଣ ଆପଣଙ୍କ ଘର ପାଖରେ ମଧ୍ୟ ସେଲ୍ ହେବ। ମାର୍କେଟରେ ଆପଣଙ୍କର ଯେଉଁ ଅଛନ୍ତି ବେପାରୀ ଅଛନ୍ତି, ଆପଣଙ୍କ ଠାରୁ ଆସିକି ନେଇଯିବେ। ଏସବୁ ଜିନିଷ ଆପଣ ସେଲ୍ ଶୀଘ୍ର ପାଇଯିବେ। ଆଉ ବ୍ରଏଲର୍ କଲେ ଆପଣ ଯେହେତୁ କମ୍ପାନୀ ରେଟ୍ କରୁଛି, ଆପଣ ଡିଷ୍ଟ୍ରିବ୍ୟୁଟର୍କୁ ଦେବେ, ଡିଷ୍ଟ୍ରିବ୍ୟୁଟର୍ କମ୍ପାନୀ ଥ୍ରୁ ଯେଉଁ ରେଟ୍ ଆଣୁଥିବ ଆପଣଙ୍କୁ 5-10 ଟଙ୍କା କାଟିକି ମଧ୍ୟ କହିବ। ଇଏ ହେଉଛି ତା'ର ତରିକା ଯେଉଁଟାକି। ଆଉ ଯଦି ଆପଣ ନିଜ ଫାର୍ମରେ ନିଜେ ସେଲ୍ କରିପାରୁଛନ୍ତି, ସେଥିରେ ପକାଇଲେ ବ୍ରଏଲର୍ର ଲାଭ ଅଛି, କିନ୍ତୁ ସବୁ ଟାଇମ୍ରେ ନୁହଁ, ଟାଇମ୍ ଦେଖିକି ପକାଇବାକୁ ପଡ଼ିବ। କିନ୍ତୁ କଲର୍ ବାର୍ଡ଼ ଆପଣ ସବୁବେଳେ ସବୁ ଟାଇମ୍ରେ ଦେବ। ଆଉ ଛେଳି ପାଳନ କଲେ ଆପଣ ଛେଳି ପାଳନରେ ବର୍ଷ ସବୁବେଳେ, ଆଜି ଆରମ୍ଭ ଛେଳି ଚାଷ ଆଜି ଆରମ୍ଭ କଲେ 5 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 5 ବର୍ଷ ପର୍ଯ୍ୟନ୍ତ ଫ୍ୟାମିଲି ମେଣ୍ଟେନ୍ କରିବା ଆଜିକାଲି ବହୁତ କଷ୍ଟ ହେଇଥାଏ। ତେଣୁ କୁକୁଡ଼ା ପାଳନ ସହିତ ଯଦି ଆପଣ ଛେଳି ପାଳନ କରୁଛନ୍ତି, ଛେଳି ପାଳନ ଆପଣଙ୍କର ରହିଲା ମ୍ୟୁଚୁଆଲ୍ ଫଣ୍ଡ। ଆପଣ ହେଲେ ଛେଳି ପାଳନ ଯେଉଁଟା କଲେ ସେଇଟା ହେଲା ମ୍ୟୁଚୁଆଲ୍ ଫଣ୍ଡ, ଏଇଟା ସେଭିଂ ମନି। ୟା ଦେହରେ ଆପଣଙ୍କର ପଡ଼ିବ ଉଠିବ, ପଡ଼ିବ ଉଠିବ। କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ପକାଇ ଚାଲିଛନ୍ତି, ଏକାକାଳୀନ ଉଠିବ, ଆପଣଙ୍କର ଗୋଟେ ଦରକାର କାର୍ଯ୍ୟରେ ଲାଗିବ, ଲଙ୍ଗ୍ ଟର୍ମରେ ଭଲ ଦୁଇ ପଇସା ଦେବ। ତାକୁ ମେଣ୍ଟେନ୍ କରିବାକୁ ହେଲେ ଆମକୁ କୁକୁଡ଼ା ଚାଷ କରିବାକୁ ପଡ଼ିବ। କୁକୁଡ଼ା ଚାଷ ଯଦି କରୁଛନ୍ତି, ତେବେ ଗାଡ଼ିଆଟି ନିଶ୍ଚିତ ଖୋଳନ୍ତୁ, ଯାହାଦ୍ୱାରା କି ଆପଣଙ୍କର କୁକୁଡ଼ା ମଳଟା ମାନେ ୱେଷ୍ଟେଜ୍ ଯିବ ନାହିଁ। ସେଇଟା ଆପଣଙ୍କର ମାଛ ଖାଇକି ମାଛ ବଢ଼ିବ, ମାଛଠାରୁ ମଧ୍ୟ ଦୁଇ ପଇସା ପାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କିଛି ଶିକ୍ଷା ଦେଉଥିବ, ଲାଭ କରିଥିବେ, ଭଲ ବୋଲି ଭାବିଥିବେ, ତେବେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।